ରାସ୍ତା ଉପରେ ପିଚୁ ଗାଡ଼ିରେ ପିଟି ହୋଇଯିବାରୁ ଦୁଇ ଜଣ ଯୁବକ ଆହତ ହୋଇଛନ୍ତି। ଆହତମାନେ ହେଲେ ସ୍ଥାନୀୟ ସ୍ୱରୂପଭିଲ୍ଲା ଅଞ୍ଚଳର ଗଣନାଥ ମହାକୁଡ ଏବଂ ବିଜୟ କୁମାର ମହାକୁଡ। ଘଟଣାଟି ଘଟିଛି 18 ନମ୍ବର ଜାତୀୟ ରାଜପଥ ମଞ୍ଚାବନ୍ଧା ନିକଟରେ। ସେଠାରେ 4 ଲେନ୍ ରାସ୍ତା କାମ ଚାଲୁଥିବା ସମୟରେ ବ୍ୟାକବୋନ୍ କମ୍ପାନୀର ପିଚୁ ବୁଝେଇ ଡମ୍ପର ରାସ୍ତା ଉପରେ ପିଚୁ ଓହ୍ଲାଉଥିଲା। ତେବେ ଗ୍ରାମବାସୀମାନଙ୍କ କହିବା ଅନୁସାରେ ଗଣନାଥ ଏବଂ ବିଜୟ ଏକ ବାଇକ୍ରେ ରାସ୍ତା ପାର୍ଶ୍ୱରେ ଛିଡ଼ା ହୋଇଥିବା ବେଳେ ଉକ୍ତ ଟ୍ରକ୍ଟି ପଛପଟୁ ସେମାନଙ୍କୁ ଧକ୍କା ଦେଇଥିଲା, ଫଳରେ ସେମାନେ ତଳେ ପଡ଼ିଯିବାରୁ ତାଙ୍କ ଉପରେ ପିଚୁ ଢାଳି ହୋଇଯାଇଥିଲା। ତେଣୁ ସ୍ଥାନୀୟ ଲୋକମାନେ ସେମାନଙ୍କୁ ଆହତ ଅବସ୍ଥାରେ ଉଦ୍ଧାର କରି ପିଆର୍ରେ ମେଡିକାଲରେ ଭର୍ତ୍ତି କରିଛନ୍ତି। ଅନ୍ୟପକ୍ଷରେ ଏହି ଘଟଣାକୁ ନେଇ କିଛି ସମୟ ପାଇଁ ଉତ୍ତେଜନା ପ୍ରକାଶ ପାଇବା ସହିତ ସ୍ଥାନୀୟ ଲୋକମାନେ ରାଜପଥ ଅବରୋଧ କରିଥିଲେ। ଖବର ପାଇ ଘଟଣାସ୍ଥଳରେ ପୁଲିସ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କ ସହ ଆଲୋଚନା କରିବା ପରେ ରାସ୍ତା ଅବରୋଧ ହଟିଥିଲା। ସାର୍, ଆମର ରାସ୍ତା ରୋକ କରିବାର ମୁଖ୍ୟ କାରଣ ହେଲା ଯେଉଁ କାମ ଚାଲିଛି ବ୍ୟାକବୋନ୍ କମ୍ପାନୀ ଯେଉଁ କାମ କରୁଛି, ଏଇ ଯେଉଁ NH କାମ କରୁଛି, ଆଜି ପ୍ରଥମ ଥର ନୁହେଁ, ଏଇଟା 3 ଥର ହେଇଗଲାଣି, 3-4 ଆକ୍ସିଡେଣ୍ଟ ହେଇଗଲାଣି ଏଇ ଜାଗାରେ। ଏଇ ଜାଗାରେ କାରଣ ଆଜି ଯେଉଁ ଆକ୍ସିଡେଣ୍ଟ ହେଇଛି, ମୋର ନିଜ ଗାଁର ଦୁଇଜଣ ଭାଇ ସେମାନେ ରାସ୍ତାର ବାମ ପାର୍ଶ୍ୱରେ ଠିଆ ହେଇଥିଲେ, ଗାଡ଼ି ଠିଆ କରି ଠିଆ ହେଇଥିଲେ, ଯେଉଁ କନଷ୍ଟ୍ରକ୍ସନ୍ କାମ ଚାଲିଛି ସେଇ ଭିତରେ, କନଷ୍ଟ୍ରକ୍ସନ୍ କାମ ଚାଲିବା ଭିତରେ ଗୋଟେ ତାଙ୍କର କମ୍ପାନୀ ଗାଡ଼ି ବ୍ରେକ୍ କରି ଆଣିଛି, ଯେଉଁକିରି ପିଡ଼ିଛି ଆମ 2 ପିଲାଙ୍କୁ, 2 ଜଣ ମର୍ମାହତ, ବର୍ତ୍ତମାନ ସେମାନେ ହସ୍ପିଟାଲ, ଜଣଙ୍କର ସେନ୍ସ ବର୍ତ୍ତମାନ ସୁଦ୍ଧା ବି ଆସିନି। ଆମେ ରାସ୍ତା ଅବରୋଧ କରିଥିଲୁ ଏଇଥିପାଇଁ କି ଏଇଟା ଥରେ ନୁହେଁ, 3 ଥର ହେଇଗଲା, ତାଙ୍କର କୌଣସି ବ୍ୟାକବୋନ୍ର କୌଣସି ଉପର ପଦ ଅଧିକାରୀମାନେ କେହି ଆସି କିଛି ମାନେ ବୁଝୁନାହାନ୍ତି କିମ୍ବା କୌଣସି ସାହାଯ୍ୟ ସହାନୁଭୂତି କିଛି କରୁନାହାନ୍ତି, କିନ୍ତୁ ଆ ଭବିଷ୍ୟତରେ କେବେ ଏମିତି ହେବନି, ତା ପ୍ରତି ବି କୌଣସି ଆକ୍ସନ୍ ସେମାନେ ନେଉନାହାନ୍ତି, ପ୍ରଥମ କଥା। ଆଉ ଦ୍ୱିତୀୟ କଥା, ଆଜି ଆମେ ଟାଉନ୍ ଆଇଆସି ଏବଂ ସଦର ଆଇଆଇଏସଙ୍କ କଥାରେ ଆମେ ଆଜି ଗାଡ଼ି ଛାଡ଼ିଦେଲୁ, ସେ କହିଲେ ଯେ ଘଣ୍ଟେ ଭିତରେ ଆସିକି ତାଙ୍କର ଯିଏ ବି ପଦାଧିକାରୀ ଯିଏ ବି ଉପର ଜଣେ ଆସିକି ଆମ ସାଙ୍ଗେ କଥାବାର୍ତ୍ତା ହେବେ, ଯଦି ନ ଆସୁଛନ୍ତି ଆମେ ମୁଁ ଆଜି ମିଡ଼ିଆ ସାମ୍ନାରେ କହିଦେଉଛି ଆମେ ଥାନା ଘେରାଉ କରିବୁ, ଯଦି ସେମାନେ ନ ଆସିବେ ଘଣ୍ଟେ ପରେ ଆମେ ଠିକ୍ ଥାନା ଘେରାଉ କରିବୁ, ଘଣ୍ଟେ ପରେ ଆମେ 2ଟା ଥର ଥାନା ଘେରାଉ କରିବୁ, ଆଉ କିଛି କଥା କହିଲା ଏତିକି କ'ଣ। ମୟୂରଭଞ୍ଜରୁ ବିଜୁ ସିଂଙ୍କ ସହ ସନ୍ତୋଷ ବରଜଙ୍କ ରିପୋର୍ଟ, କୋଣାର୍କ ଲାଇଭ।